ମିନି ଟ୍ରକ୍ ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ସହରର ଧୂମାଭଟା ଛକଠାରେ ଗୋଟିଏ 407 ମିନି ଟ୍ରକ୍ ଧକ୍କାରେ ଜଣେ କଲେଜ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ଜଣକ ହେଲେ ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ସିରାବାହାଲ ଗ୍ରାମର ସ୍ମିତା ସୁଭଦର୍ଶିନୀ ପ୍ରଧାନ। ସ୍ମିତା ପାଟନାଗଡ଼ସ୍ଥିତ ଜବାହରଲାଲ କଲେଜରେ ଯୁକ୍ତ 3 ବର୍ଷର ବିଜ୍ଞାନ ବିଭାଗର ଛାତ୍ରୀ। ପାଟନାଗଡ଼ ସହରରେ ସେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ତେବେ ସେ ସକାଳେ କଲେଜ ଯାଉଥିବା ସମୟରେ ଗାଡ଼ିଟି ତାଙ୍କୁ ଧକ୍କା ଦେଇ ତାଙ୍କ ଉପରେ ଚଢ଼ିଯାଇଥିଲା, ଯାହାଫଳରେ ଘଟଣାସ୍ଥଳରୁ ଲୋକେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ତାଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା 407 ମିନି ଟ୍ରକ୍ ଗାଡ଼ି ଏବଂ ଡ୍ରାଇଭର କାର୍ତ୍ତିକ ବର୍ତ୍ତିଙ୍କୁ ପାଟନାଗଡ଼ ଥାନାରେ ଅଟକ ରଖି ପୁଲିସ ଅଧିକ ପଚରାଉଚରା ଜାରି ରଖିଛି। ଆଇ ଯେନ୍ ଛୁଆ ଖରାପ ହେଲେ ସେ ଛୁଆର ନାଁ କ'ଣ? ସ୍ମିତା ସୁଭଦର୍ଶିନୀ ପ୍ରଧାନ। ସେ ଏଇଟା କେନ୍ ଜାଗାରେ ଖରାପ ହେଲା? ରାକ୍ଷୀ ବନେଇ ଲାଗି ଘରକେ ଆସିଥିଲା ଆଜ୍ଞା। ହଁ, ତାପରେ ଆଜି ସକାଳେ ତାମାନେ ବସ୍ରେ ଗଲା, ତାର ଘରୁ ଯେନ ହଷ୍ଟେଲରେ ରହୁଥିଲା ସେନ ଯାଇକରି କଲେଜକେ ଯାଉଥିଲା। ଆଉ ଆମେ ତ ସେନ୍କେ ନେଇ ଯିବାର ଶୁଣିବାର ମିଳୁଛି ଡାକ୍ତର ମାନେ ଡ୍ରାଇଭରଟା ମାନେ ମଦ ପାଣି ପିଇକରି ତାର ସେଠାରେ ଚଲେଇକରି ସ୍ପିଡ଼ ଆସିକରି ଚଲେଇଦେଲା, ଚେପେଇ ଦେଲା। ଆଉ କେନ୍ ଜାଗାରେ ଆକ୍ସିଡେଣ୍ଟ ହେଇଛି? ପାଟନାଗଡ଼ ସେ କଲେଜ ପାଖେ ଆଜ୍ଞା। ତେବେ ଡ୍ରାଇଭର ଜଣକ ପାଟନାଗଡ଼ ଦେଉଳଙ୍ଗାର ବୋଲି ଥାନା ଅଧିକାରୀ ଅନନ୍ତ ପ୍ରଧାନ କହିଛନ୍ତି। ପାଟନାଗଡ଼ରୁ ଜଗନ୍ନାଥ ଧର୍ମଙ୍କ ରିପୋର୍ଟ।